ବିନା ପରମିଶନ କାଇଁ କରୁଛନ୍ତି ସେଇଟା ସତ କଥା ନୁହେଁ ଅଙ୍କଲ ସେଇଟା ସତ କଥା ନୁହେଁ ମୋ କ୍ଷୀରକୁ ନେଇକି ତମେ ମାନେ କରୁଛ ତାହେଲେ ମୁଁ ଉପରଟି ତମେ ମାନେ କରୁଛୁ ତାହେଲେ ମୋ ବାପାକୁ ତମେ ବାପା ଡାକିବ। ନମସ୍କାର, ମୁଁ ତୈଲକ୍ୟରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ଶୁଣିଲେ ସ୍କୁଲ କ'ଣ ଉଠି ଯାଉଛି ମାଇନା ସ୍କୁଲକୁ। ଏଇ ଗୋହି ରାସ୍ତା ଗଲେ ସଣ୍ଡେ ଗୋଟେ ମାଦ ପାଖକୁ ଦେଖେ ପୁଅର ପୁଣି ସାପ କେଟେ ନଟ ଫିଟେ କାମୁଡ଼ିବେ ଯଦି ତାହେଲେ ଆମର ମରିଛୁ। ଦିଦି ରୋଡ଼ରେ ଯାଉଥିବ ଷଣ୍ଢ ଆସିକି ମାରିବ। ଦିଦି ଆଜ୍ଞା ଆଜ୍ଞା ମୁଁ ତ ଛୋଟ ପିଲା, ମୁଁ ଅଧିକା କହିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ମତେ ନ ପଚାରିକି ମୁଁ ବିନା ଆଜ୍ଞା ସେ ଯୋଉ ନଣ୍ଡା ମୁଣ୍ଡା ପାଖା ପଇସା ରୋଜଗାର କରୁଛି। ସେଉଠୁ ରୋଜଗାର ଆମର ତ ଗରିବ ଘର ତ ଏପଟେ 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 ଫାଟ ଚାଉଳ ନାହିଁ। ଏପଟେ ଡାଲି ସାରା ଫାଟ ନାହିଁ। ଆଜ୍ଞା ଦେଖନ୍ତୁ, ସେ ସ୍କୁଲଟି ଆମର ଡ୍ୟୁ ଟୁ ଦି ଲ୍ୟାକ୍ ଅଫ୍ ଦି ଷ୍ଟୁଡେଣ୍ଟସ୍ ସକାଶେ ଉଠିଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ସେ ଉଠାଇଦେଲେ। ସେଗୁଡ଼ା ଉଠାଇବା ପାଇଁ ଆମେ ଗାର୍ଡ଼ିଆନ୍ ମାନେ ଅଭିଭାବକ ମହାସଂଘର ଗୋଟେ ମିଟିଂ କରିଥିଲୁ ଏବଂ ସେ ପିଲାଟି ମୋର ସେ ସ୍କୁଲ ଉପରେ ଭାଇରାଲିଟି ଦେଇଥିଲା। ତାକୁ ବହୁ ଲୋକ ଓଡ଼ିଶାର ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ। ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ ସବୁ ଆସିଲେ ସେମାନଙ୍କୁ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ତାକୁ ନେଇକରି ବହୁ ଚ୍ୟାନେଲ୍, ବହୁ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁ ବିଭିନ୍ନ ପ୍ରକାର ଲୋକ ଟିକଟକ୍ କଲେ, ଗୀତ କଲେ, କମର୍ସିଆଲ ବେସିସ୍ରେ ଟଙ୍କା ଅର୍ଜନ କଲେ, ସାଉଁଟିଲେ ପ୍ରଶଂସା। କିନ୍ତୁ ମୂଳ ପଏଣ୍ଟକୁ ସମସ୍ତେ ଭୁଲିଗଲେ ଯେ ସ୍କୁଲଟି କେମିତି ରହିଥିଲେ ସେ ପିଲାଟି ପଢ଼ିଯାଆନ୍ତା। ପିଲାଟିକି ସମସ୍ତେ ଟେକିଲେ କିନ୍ତୁ ପିଲାଟିର ପାଠକୁ କେହି ଆଜ୍ଞା ଟେକିଲେନି। ପିଲାଟି ଯେଉଁ ପାଠରେ ମଣିଷ ହେବ ତା କଥା କେହି ଶୁଣିଲେନି। ବଣର ମଲ୍ଲିକି ବଣରେ ଦଳି ଦେଇକରି ତା ଦେହରୁ ସେଣ୍ଟ ନେଇକରି ଆଜ୍ଞା ବିଜନେସ୍ କଲେ ଏବଂ ବିଜନେସ୍ ଭିତରେ ବିଜନେସ୍ କରିବାଟା ଆପଣଙ୍କର ବ୍ୟବସାୟିକ ଭିତରେ କେତେ ଦୂର ଯଥାର୍ଥ ସେଇଟା ଓଡ଼ିଶାବାସୀ ବିଚାର କରନ୍ତୁ। ମୋର ଏତିକି ଅନୁରୋଧ, ତାକୁ ଭାଇରାଲ୍ କରନ୍ତୁନି, ତା ନାଁରେ କୌଣସି ଗୀତ ଫିତ ଭାଇରାଲ୍ କରନ୍ତୁନି। କି ସ୍କୁଲଟି ପାଇଁ ରହିବା ପାଇଁ ଟିକେ ସରକାରଙ୍କ ପାଇଁ ସମସ୍ତେ ଅନୁରୋଧ କରନ୍ତୁ, ନିବେଦନ କରନ୍ତୁ।